ସିଙ୍ଗର ମଣ୍ଟୁ ଛୁରିଆ ଓ ସ୍ତ୍ରୀଙ୍କୁ କ'ଣ ଉପହାର ଦେଲେ ଧର୍ମେନ୍ଦ୍ର ପ୍ରଧାନ? ତେବେ ମଣ୍ଟୁ ଛୁରିଆଙ୍କ ଘରେ ପହଞ୍ଚିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଜଣାଇଥିଲେ ବିବାହର ଶୁଭେଚ୍ଛା। ଆଉ କ'ଣ ଦେଇଥିଲେ ଉପହାର, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ଆପଣ ତ ଜାଣିଥିବେ, ସରିଛି ମଣ୍ଟୁ ଛୁରିଆଙ୍କ ବିବାହ। ତେବେ ଆପଣ ଜାଣିପାରୁଥିବେ ତାଙ୍କର ଲୋକପ୍ରିୟତା, ଯେହେତୁ ଜଣେ ଶିକ୍ଷାମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଶୁଭେଚ୍ଛା ଦେବା ପାଇଁ ତାଙ୍କ ଘରେ ପହଞ୍ଚିଥିଲେ। ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସମ୍ବଲପୁରର ଆଉ ମଣ୍ଟୁ ଛୁରିଆ ମଧ୍ୟ ସମ୍ବଲପୁରୀ ଗୀତ ଗାଇ ଘରେ ଘରେ ପରିଚିତ, ତେଣୁ ନିଜ ମାଟିର ଜଣେ ପ୍ରସିଦ୍ଧ ସଙ୍ଗୀତକାରଙ୍କ ବିବାହର ଶୁଭେଚ୍ଛା ଦେବା ପାଇଁ ପହଞ୍ଚି ଯାଇଥିଲେ ନିଜେ ମନ୍ତ୍ରୀ। ଯେହେତୁ ବିବାହ ଦିନ ଯାଇନଥିଲେ, କିନ୍ତୁ ଏହା ପରେ ଘରକୁ ଯାଇ ଶୁଭେଚ୍ଛା ଜଣାଇଥିଲେ ଆଉ ଦେଇଥିଲେ କିଛି ସୁନ୍ଦର ଉପହାର। ତେବେ ମନ୍ତ୍ରୀ ହୋଇ ମଧ୍ୟ ସମୟ ବାହାର କରି ଏହି ଲୋକପ୍ରିୟ ସମ୍ବଲପୁର ସିଙ୍ଗରଙ୍କ ଘରେ ପହଞ୍ଚିଥିଲେ ଆଉ ଧୁମଧାମରେ ସେମାନେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ସ୍ୱାଗତ ମଧ୍ୟ କରିଥିଲେ। ଫୁଲ ପକାଇ ପାଛୋଟି ଆଣିଥିଲେ। ଉଭୟ ବଣ୍ଟୁ ଛୁରିଆ ଓ ସ୍ତ୍ରୀ ରେଶ୍ମା ତାଙ୍କ ଆଶୀର୍ବାଦ ମଧ୍ୟ ନେଇଥିଲେ। ଆଉ ଏହାପରେ ମନ୍ତ୍ରୀ ଏକ ସୁନ୍ଦର ଗିଫ୍ଟ ସହ ଫୁଲ ତୋଡ଼ା ଉପହାର ସ୍ୱରୂପ ଦେଇଥିଲେ ଆଉ ତାଙ୍କ ଘରେ ଭୋଜନ ମଧ୍ୟ କରିଥିଲେ। ତେବେ ଭଳିକି ଭଳି ସୁନ୍ଦର ଖାଦ୍ୟ ମଧ୍ୟ ପରସି ଦେଇଥିଲେ ପରିବାର ଆଉ ଏଥିପାଇଁ ଖୁବ୍ ଖୁସି ହୋଇଯାଇଥିଲେ ମନ୍ତ୍ରୀ। ତେବେ କ'ଣ ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ, ତାହା ଆମେ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ନିଶ୍ଚୟ ଜଣାଇବୁ। ଆଉ କ'ଣ ସବୁ ଉପହାର ମିଳିଛି ତାଙ୍କ ବିବାହରେ, ତାହା ମଧ୍ୟ ଆପଣଙ୍କୁ ଜଣାଇବୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ମଣ୍ଟୁ ଛୁରିଆ ଆଉ ତାଙ୍କ ସ୍ତ୍ରୀ ରେଶ୍ମା କିପରି ଲାଗୁଛନ୍ତି, ନିଶ୍ଚୟ ଆମକୁ ଜଣାଇବେ। ଆଉ ଓଡ଼ିଶା ଦର୍ଶକ ତାଙ୍କୁ ଭଲ ପାଇବା ଅଜାଡ଼ି ମଧ୍ୟ ଦେଉଛନ୍ତି ଆଉ ମଣ୍ଟୁ ଛୁରିଆଙ୍କ ଗୀତରେ ସମସ୍ତେ ହୋଇଯାଉଛନ୍ତି ମୁଗ୍ଧ, କାରଣ ସେ ଜଣେ ସମ୍ବଲପୁର ପ୍ଲେବ୍ୟାକ୍ ସିଙ୍ଗର ଆଉ ଏଥିପାଇଁ ସେ ଘରେ ଘରେ ପରିଚିତ ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେବୁ ଆମେ ଏହାର technique update. Bureau report, Republic 24 news.